এইটো আমি এইচাৰে লুণ দা তাপেৰে আমি এইটো এই ভাল ভাৱে ফ্ৰাই কৰিবা গ্ৰ ফ্লেম এবাৰ মোৰ মিডিয়াম হাইৰে অঁ তো ইয়াক গ্ৰ ফ্লেম কু মিডম কৰি ইয়াক ভালছে এই ভাজিবি পূৰা নালিনা হ'ব পৰ্যন্ত আমি ভাজি নবা ফাৰ্ষ্ট ইয়াক গোলাই নেকি মই ইয়াক কভৰ কৰোটে মিনিট ছিদে এইটো নৰম হ'ব ভিতৰত আমি চালু এই দহটা ৰেডি কৰি নবা ଦହି ମୁଁ ଏଇଠି ଦେଖନ୍ତୁ ଅଧକପ୍ ନେଇଛି ଦହି ଏକଦମ ଫ୍ରେଶ୍ ଦହି ଅଛି ଖଟା ନାହିଁ ଜମା ବି ଆଉ ଏମିତି ଫ୍ରେଶ୍ ଦହିରେ ହିଁ କରିବେ ଆପଣ ଏଥିରେ ଅଳ୍ପ ପାଣି ମିଶାଇଲି ଏବେ ଆଉ ପାଣିଟା ଦେଇକି ଟିକିଏ ପାଣିଆ କର୍ଣ୍ଣମା ଦହିକୁ ଆପଣ ଯେତିକି ବହଳିଆ ପସନ୍ଦ କରୁଛନ୍ତି ସେମିତି ପାଣି ଦେବେ ଏଠି ଲୁଣ ଦେଲି ତା ସହିତ ମୁଁ କିଛି ଆମ୍ବ ଅଦା ଦେଲି ଏବଂ ଭଜା ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଏଇଟା ମାନେ ଚିଲି ଫ୍ଲେକ୍ସ କହିପାରନ୍ତି କିମ୍ବା ଘରେ ଏମିତି କୁଟିକି ଲଙ୍କାଗୁଣ୍ଡ କରିଛି ସେଇଟା ଦେଇଦେଲି ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକିଏ ମୁଁ ପାଣିଆ କରିବି ଟିକିଏ ପାଣିଆ ହେଲେ ମଧ୍ୟ ଭଲ ଲାଗେ ଖାଇବା ପାଇଁ ଆପଣଙ୍କୁ କହିଛି ଯେତିକି ପାଣିଆ ଆପଣ ପସନ୍ଦ କରିବେ ସେଇ ଅନୁସାରେ ପାଣି ଦେବେ ଦେଖିପାରୁଥିବେ ମୋର ଦହିର ମାନେ ଏତିକି ପାଣିଆ ଅଛି ଏବେ ଆମେ ଏଇଠି କୋବିଟାକୁ ଆଉଥରେ ଭଲସେ ମାନେ ନାଲି ହେବା ପର୍ଯ୍ୟନ୍ତ ଟିକିଏ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ମୁଁ ବଢ଼େଇ ଦେଇକି ଏହାକୁ ଭାଜି ନେବି ପୁରା ନାଲି ନାଲି କରିକି ଦେଖିପାରୁଥିବେ ଏଇଠି ତିନି ଚାରି ମିନିଟ୍ ପରେ ମୋର କୋବିର କଲର୍ଟା ବହୁତ ବଢ଼ିଆ ରେଡ଼୍ କଲର୍ ଆସିଯାଇଛି ଆଉ ଏହାକୁ ଆମେ ଏମିତିରୁ ବାହାର କରିନେବା ଏବେ ପ୍ୟାନ୍ରେ ଟିକିଏ ଅଧିକା ତେଲ ଅଛି ତେଲକୁ ମୁଁ ବାହାର କରିନେଲି ଅଳ୍ପ ଟିକିଏ ତେଲ ରଖିଛି ଏଥିରେ ଆମେ ଛୁଙ୍କ କରିବା ଏଇଠି ପ୍ରଥମେ ମୁଁ ଦେଇଦେଉଛି ହିଙ୍ଗୁ ପ୍ରଥମେ ଏଇଠି ଅଳ୍ପ ଟିକିଏ ହିଙ୍ଗୁ ଦେଇଦେବା ତେଲରେ ତେଲକୁ ଗରମ କରିଦେଇଛି ତା'ପରେ ଏଇଠି ମୁଁ ଦେଇଦେବି ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ଚିରିକି ମଧ୍ୟ ଏଇଠି ଦେଇଦେବି ଆଉ ଏଇଠି ମୁଁ ଦେଉଛି କିଛି ସୋରିଷ ଏସବୁକୁ ଆମେ ଏଇଠି ଫୁଟିବା ପାଇଁ ଦେବା ଭଲ ଭାବରେ तापर आम यहाँ भलसे गोला गोली भी कर नवा टे भलसे भाजी ना ये भा। दूसरी अदा छेचा टिके आगे भृसंग पत्र ये सब कुछ ये भल भाव भाजी नवा अदा कोई भाजने ये छुंका रेडी जो भाजिकी रखी थी कोबी ताकू आम एम गोल तो यू भाजने अदाटा टी भाजीगेपर तार बास्नाटा बहुत बढ़िया आस

ଆଶା କରୁଛି ଆପଣମାନଙ୍କୁ ସବୁ ପସନ୍ଦ ଆସିଥିବ ଯଦି ଭିଡ଼ିଓ ଭଲ ଲାଗେ ତା'ହେଲେ ଭିଡ଼ିଓକୁ ଲାଇକ୍ କରିବେ ସମସ୍ତଙ୍କ ସାଙ୍ଗରେ ସେୟାର୍ କରିଦେବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଥରେ ଘରେ ୟାକୁ ତିଆରି କରିକି ନିଶ୍ଚୟ ଟ୍ରାଏ କରିବେ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ତାହେଲେ ଆଜି ପାଇଁ ରହିଲି ନମସ୍କାର